ଗୋଟେ ତ୍ରିଭୁଜଟେ ଏ ତ୍ରିଭୁଜର ଏଇଟା ହେଉଛି ଏ ବିନ୍ଦୁ ବି ବିନ୍ଦୁ ସି ବିନ୍ଦୁ ଏହାର ଏଇଟା ଯେଉଁ ଗୋଟେ ବହିସ୍ଥ ବିନ୍ଦୁ ଆକୁ ଡି ନାମ ଦେବା ବୁଝିଲା ଏ ସି ବି ତ୍ରିଭୁଜ ଏ ସି ଡି ବହିସ୍ଥ କୋଣ ଏ ବି ସି ତ୍ରିଭୁଜରେ ଏକ ବହିସ୍ଥ କୋଣ ସି ବିନ୍ଦୁ ଠାରେ ଅଙ୍କିତ ହେଉଛି ଯାହାକି ଏ ସି ଡି କୋଣ ଅଟେ ବୁଝିଲା ତ ବର୍ତ୍ତମାନ କ'ଣ ହେଉଛି ନା ମନେ ରଖ ଏକ ତ୍ରିଭୁଜରେ ସର୍ଟ ଫର୍ମ ଲେଖୁଛି ଫୁଲ୍ ଫର୍ମ କରିବ ତୁମେ ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସହ ସମାନ ବୁଝିହେଲା ଡାଉଟ୍ ରହିଲା କି ନା ଦେଖ ପିଲାମାନେ ଏଇଟା ହେଉଛି ଆମର ବହିସ୍ଥ କୋଣ ଯାହାର ନାଁ ହେଉଛି ଏ ସି ଡି କୋଣ କ'ଣ ହେଉଛି ବହିସ୍ଥ ଏ ସି ଡି କୋଣ ମେଜରମେଣ୍ଟ ଅଫ୍ ଏ ସି ଡି ଇଜ୍ ଇକ୍ୱାଲ୍ ଟୁ ଏ ସି ଡି କୋଣକୁ ଲାଗିକି ଅଛି ଏଇ କୋଣ ହଁ ନାହିଁ ଏ କ'ଣ ଲାଗିଛି ତ ବର୍ତ୍ତମାନ କହୁଛି ନା ଏ କୋଣ ଆଉ ବି କୋଣ ୟାଠୁ ଦୂରରେ ଅଛି ତେଣୁକରି ଏ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିକୁ ଆମେ ଏ ଆଉ ବି କୋଣ ବୋଲି କହିପାରିବା ଯାହାଫଳରେ କି ଆମର ଯେମିତି ଫର୍ମୁଲା ଥିଲା ଏକ ତ୍ରିଭୁଜରେ ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର କୋଣ ଦୁଇଟିର ସମଷ୍ଟି ସହ ସମାନ ଠିକ୍ ସେମିତି ଆମେ ଏଇଠି ଲେଖିବା ତେବେ ବର୍ତ୍ତମାନ କ'ଣ ହେଲା ଦେଖ ବହିସ୍ଥ ଏ ସି ଡି କୋଣ ପରିମାଣ ସମାନ ଏଇଠି ଯେଉଁ ରହିଲା ଆମର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏ କୋଣ ବି କୋଣ ଏଇଠି କ'ଣ ହେବ ମେଜରମେଣ୍ଟ ଅଫ୍ ଏ ପ୍ଲସ୍ ମେଜରମେଣ୍ଟ ଅଫ୍ ବି ବୁଝିହେଲା ମେଜରମେଣ୍ଟ ଅଫ୍ ବି ତ କ୍ଲିଅର ମନେ ରହିଲା ତେବେ ଏ ବି ସି ତ୍ରିଭୁଜରେ ଏ ସି ଡି ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦେହ ଯଥାକ୍ରମେ ଏ କୋଣ ଆଉ ବି କୋଣ ସମଷ୍ଟି ସହ ସମାନ ଅର୍ଥାତ୍ ବହିସ୍ଥ କୋଣ ମେଜରମେଣ୍ଟ ଅଫ୍ ଏ ସି ଡି ଇଜ୍ ଇକ୍ୱାଲ୍ ଟୁ ମେଜର ଅଫ୍ ଏ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କ୍ଲିଅର ବୁଝିହେଲା ଭେରି ଗୁଡ଼